ମାଣ୍ଡୁ କହିଛି କଳାରୁ ଧଳା ହବା ଜି ଯେମିତି ହଉ କଳାରୁ ଧଳା ହେଇକି ରହିବି ଆଉ ମୁଲତାନୀ ମାଟି ତ ଘରେ ନଥିଲା ବେସନରେ କାମ ଚଳେଇଦବା। ଆବେ ମୁଣ୍ଡରୁ କଣ ତାର ଛିଡି ଯାଇଛି ନା କଣ କଣ ଏମିତି ହଉଛି ବେସନ ବେସନ ନା କଣ ମାରୁଛି ସେ କଣ କେମିତି ହଉଛି ସିଏ ତାକୁ ସକାଳୁ ତ କଥା ହଉଥିଲେ ତାପରେ କଣ ଏମିତି ହଉଛି ଆଉ ये हल्कुटा किए की ଯାଅ ମୁଁ ଗୋରା ହେଇଛି ବୋଲି ତମ ଦିହରେ ଯାଉନି। ଆରେ ଭାଇ ନାଳରେ ପଡି ଯାଇଥିଲି ନା ତ ମୁହଁରେ କିଛି ଛେପ ପକେଇ ଦେଇଛି। ତମାନେ କଣ ଜାଣିବ ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲାନି ମାଣ୍ଡୁ ଗୋଟେ ଦେଲେ କେତେ ଦେଖୁନ ଦେଖୁନ ମୋର ସ୍କିନ ରେ କେତେ କେୟାର ନଉଛି ମୋର କେତେ କେୟାର ନଉଛି। ଭାଇଲୋ ସେ ତୋର କେୟାର ନୁହଁ ସେ ତୋର ସି କାଟୁଛି। ଜଳନି ଭାଇ କାଲି ସକାଳୁ ୱେଟ୍ କର ଗ୍ଲୋଟା ଦେଖିବ। ଗ୍ଲୋ ନା ଆଉ କଣ ନା ଗୋଟେ ରଙ୍ଗ ମିସ୍ତ୍ରୀ ଫୁଟି ମାରିକି ପଳେଇଲା ବେଳେ ଦେଖାଉଛି କହିଲା ଗ୍ଲୋ ଗ୍ଲୋ। ରହ ମାଣ୍ଡୁ ମେସେଜ କରୁଛି ରହିଥା। କଣ ଅଛି ଆରେ ମାଣ୍ଡୁ ମୋ ମୁହଁରେ ଚୂନ ମାରିବାକୁ ମତେ ଚୂନ ମାରି ଦେଇକି ପଳେଇଲା ରେ ମାନେ ରୁକ